ବଦଳିବ ହୋମଗାର୍ଡଙ୍କ ଲୁକ୍ ଦକ୍ଷତା ବୃଦ୍ଧି ସହ ହୋମଗାର୍ଡଙ୍କ ଜୋତା ବେଲ୍ଟ ଏବଂ ପୋଷାକ ମାନରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରିଛନ୍ତି ହୋମଗାର୍ଡ ଡିଜି ବିଜୟ ଶର୍ମା। ଏହା ସହ ରିଭର ରେସ୍କ୍ୟୁ ଅପରେସନ ଭଳି ସ୍ୱତନ୍ତ୍ର ପ୍ରଶିକ୍ଷଣ ହୋମଗାର୍ଡଙ୍କୁ ଦିଆଯିବ ବୋଲି ଯୋଜନା ରହିଛି। ବଦଳିବ ହୋମଗାର୍ଡଙ୍କ ଡ୍ରେସ୍ କୋଡ୍, ସ୍ମାର୍ଟ ହେବେ ରାଜ୍ୟର ସମସ୍ତ ହୋମଗାର୍ଡ। ହୋମଗାର୍ଡଙ୍କ ଡ୍ରେସ୍ କୋଡ୍ ବଦଳାଇବାକୁ ଯୋଜନା ରଖିଛନ୍ତି ହୋମଗାର୍ଡ ଡିଜି। ହୋମଗାର୍ଡଙ୍କ ଜୋତା ବେଲ୍ଟ ସାଙ୍ଗକୁ ବଦଳିବ ସେମାନଙ୍କ ପୋଷାକର ମାନ। ଟ୍ରାଫିକ, PCR, ଆଇନ ଶୃଙ୍ଖଳା ଆଦି ଅନେକ କ୍ଷେତ୍ରରେ କାର୍ଯ୍ୟ ତୁଲାଉଥିବା ହୋମଗାର୍ଡଙ୍କ ନୂଆ ଲୁକ୍ ପାଇଁ ହୋମଗାର୍ଡ ଡିଜି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତା ଫେବୃଆରୀ ମାସରୁ ହୋମଗାର୍ଡ କର୍ମଚାରୀ ରିଭର ରେସ୍କ୍ୟୁ ଅପରେସନ ଉପରେ ପ୍ରଶିକ୍ଷଣ ନେବେ। ପ୍ରତି ଜିଲ୍ଲାରୁ 2 ଜଣ ହୋମଗାର୍ଡଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରିବେ ହୋମଗାର୍ଡ। ରାଜ୍ୟରେ ଏବେ 17,000ରୁ ଅଧିକ ହୋମଗାର୍ଡ କାମ କରୁଛନ୍ତି। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ, ସବୁଠି ହୋମଗାର୍ଡ। ନୂଆ ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ କରିଛି ହୋମଗାର୍ଡ ସଂଘ। ତେବେ ଏମାନଙ୍କୁ ଟ୍ରେନିଂ ଦିଆଗଲେ ଦକ୍ଷତା ଆହୁରି ବଢ଼ିବ ବୋଲି ପୂର୍ବତନ ପୋଲିସ ଡିଜି ମତ ଦେଇଛନ୍ତି। ପୂର୍ବରୁ ଯେଉଁମାନେ ଥିଲେ ବା ଆମେ ଯେଉଁ ବର୍ତ୍ତମାନ ଷ୍ଟେଜ୍ରେ ଅଛୁ, ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ଭଲ ଚିକ୍କଣ ଡ୍ରେସ୍ ପିନ୍ଧୁ ବା ଆମର କିଛି ଡେଭଲପମେଣ୍ଟ ହେବ, ସେଥିପାଇଁ ସେ ସମାଜ ପାଇଁ ଭଲ ବା ଆମ ପାଇଁ ବହୁତ ଭଲ। ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ ଗୋଟେ ପୋଷାକ ଦରକାର, ଏବଂ ପୋଷାକ ଯଦି ଭଲ ହୁଏ, ଭଲ ତା'ର ସ୍ୱଚ୍ଛ ହୁଏ, ସଫା ହୁଏ, ତାହେଲେ ତା'ର ମନୋବଳ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ପାଣି ବୁଡ଼ିଯାଉଛି, କୌଣସି ଲୋକ ଯଦି ନିଆଁ ଧରିଦେଇଛି ତାକୁ କେମିତି ରକ୍ଷା କରିବ, ତାହେଲେ ଏଇଟା ବହୁତ ଉପକାର ହେବ। ତେଣୁ ବହୁତ ଭଲ ପଦକ୍ଷେପ ସେ ନେଇଛନ୍ତି। ନିକଟରେ ହୋମଗାର୍ଡଙ୍କ ଦରମା ଦୈନିକ 240 ଟଙ୍କାରୁ 300 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।